ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦୟାକରି ଏହି ଭିଡିଓକୁ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖ ଭାଇ, ଏହି ଦୁନିଆରେ ଯାହାର ଚେହେରା ସୁନ୍ଦର ଥିବ, ଯିଏ ଦେଖିବାକୁ ସୁନ୍ଦର ଥିବ, ଯାହା ପାଖରେ ଧନ ସମ୍ପତ୍ତି ସମ୍ମାନ ଥିବ, ସେମାନେ ବହୁତ ଗର୍ବ କରୁଥିବେ, ସେମାନେ ବହୁତ ଅହଙ୍କାର କରୁଥିବେ। କିନ୍ତୁ ସେମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ କି ଥରେ ଆପଣମାନେ ସେଇ ଡାକ୍ତରଖାନା ଯାଇକି ଦେଖନ୍ତୁ। ଅନେକ ରୋଗୀମାନେ ପ୍ରତ୍ୟେକ ଦିନ ସେମାନଙ୍କ ଜୀବନକୁ ହରାଉଥିବେ, ଅନେକ ରୋଗୀମାନେ ସେମାନଙ୍କ ଜୀବନ ସହିତ ଲଢେଇ କରୁଥିବେ। ଥରେ ଆପଣମାନେ ସେଇ ମଶାଣିକୁ ଯାଇ ଦେଖନ୍ତୁ, ଗୋଟିଏ ସେକେଣ୍ଡରେ ଜୀବନର ସବୁ ଧନ ସମ୍ପତ୍ତି ସମ୍ମାନ ସବୁ କିଛି ଚାଲିଯାଏ। ତ ମୁଁ ପ୍ରତ୍ୟେକ ଜଣଙ୍କୁ କହିବା ପାଇଁ ଚାହେଁ, ଯେତେ ଦିନ ବି ଆମମାନେ ଏଇ ଦୁନିଆରେ ଅଛୁ, ସେଇ ଈଶ୍ୱରଙ୍କ ଠାରେ ଭରସା କରିବା, ପୁଣି ସମସ୍ତଙ୍କ ସହିତ ଭଲ ବ୍ୟବହାର ରଖିବା, ପୁଣି ପ୍ରତ୍ୟେକ ଜଣଙ୍କୁ ପ୍ରେମ କରିବା। କାହିଁକି ନା ଆମେ ଏଇ ଦୁନିଆରୁ ଚାଲିଗଲା ପରେ ମଧ୍ୟ ଯଦି ଆମମାନଙ୍କର ବ୍ୟବହାର ଭଲ ଅଛି, ଯଦି ଆମମାନଙ୍କର ପ୍ରେମ ସମ୍ପର୍କ ଲୋକମାନଙ୍କ ସହିତ ଭଲ ଅଛି, ତ ଆମେମାନେ ଲୋକମାନଙ୍କ ହୃଦୟରେ ଜାଗା କରି ରହିବା, ପୁଣି ସେ ଈଶ୍ୱରଙ୍କ ରାଜ୍ୟରେ ସଦାସର୍ବଦା ତାହାଙ୍କ ସହିତ ରହିପାରିବା। ତେଣୁ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ କି ଆପଣଙ୍କର ଧନ ସମ୍ପତ୍ତି, ଏଇ ସୌନ୍ଦର୍ଯ୍ୟତାକୁ ନେଇ ଦୟାକରି ଗର୍ବ କରନ୍ତୁ ନାହିଁ। କାହିଁକି ନା ଏଇ ସବୁ କିଛି ମୋହମାୟା, କେବଳ ଗୋଟିଏ ସେକେଣ୍ଡରେ ସବୁ କିଛି ସମାପ୍ତ ହୋଇପାରେ। କିନ୍ତୁ ଯଦି ଆମମାନଙ୍କର ବ୍ୟବହାର ଭଲ ଅଛି, ଆମମାନଙ୍କର ସମ୍ପର୍କ ଭଲ ଅଛି, ଯଦି ଆମେ ଈଶ୍ୱରଙ୍କ ଠାରେ ଭରସା ବିଶ୍ୱାସ କରିଛୁ, ତ ସଦାକାଳ ପର୍ଯ୍ୟନ୍ତ ସେଇ ସ୍ୱର୍ଗ ରାଜ୍ୟରେ ତାହାଙ୍କ ସହିତ ବାସ କରିବା। ଆମେନ୍।